ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର କାହାଣୀ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ କାହାଣୀ। କାହାଣୀ ହେଉଛି ଆପଣଙ୍କର ଯେ ଗୋଟେ ୱାର୍ଡ଼ଟା ଆପଣ ଶୁଣିଥିବେ, ଯେଉଁଟାକି ରହୁଛି ଇକୋନୋମିକ୍ସର ଆପଣଙ୍କର ସଷ୍ଟେନେବଲ୍ ଡେଭଲପମେଣ୍ଟ, ଯେଉଁଟାକି ଧାରଣୀୟ ବିକାଶ। ମାନେ ଆପଣମାନେ ଭାବୁଥିବେ ଧାରଣୀୟ ବିକାଶ ଅର୍ଥ କ'ଣ? ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି, ଗୋଟେ ଗପ ଭଳି କହିବି। ସେ ଗପଟା ଆପଣ ତା ସହିତ ପୁରା 100% ସମ୍ପର୍କିତ। ଆପଣଙ୍କୁ ଯଦି ଗପଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଆଉ ଏଇଭଳି ଆପଣ ସୁନ୍ଦର ସୁନ୍ଦର କିଛି ଇନଫର୍ମେସନ୍ ବା କିଛି ଭିଡ଼ିଓ ମୋ ଲାଇଫ୍ରେ ଜାଣିବା ପାଇଁ ଚାହିଁଥିଲେ ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଗୋଟେ ଏମିତି ଗୋଟେ ଜଣେ ବ୍ୟକ୍ତି ଥିଲା। ଥରେ ଏମିତି ସେ ପଥିକଟେ ସେ ରାସ୍ତାରେ ଯାଉଥାଏ। ତେବେ ଯାଉଥିବା ସମୟରେ ହଠାତ୍ ପୁରା ତାକୁ କ'ଣ ହେଇଛି ନା, ତାକୁ ରାସ୍ତାରେ ସେ ଯିବାର ଗୋଟେ ମରୁଭୂମି ପଡ଼ିଲା। ସେ ମରୁଭୂମିରେ ସେ ଯାଉ ଯାଉ ମାନେ ତାକୁ ବହୁତ ଶୋଷ ଲାଗିଛି। ଶୋଷ ଲାଗିଲା ପରେ ସେ ମରୁଭୂମିରେ ସେ ବହୁତ ଲଙ୍ଗ୍ ରାସ୍ତା, ତାକୁ କୌଣସି ଯେଉଁପଟେ ସେ ଦେଖୁଥାଏ, କିଛି ବି ତାକୁ ଦେଖାଯାଉନଥାଏ। ଖାଲି ଯେଉଁଠି ଯେଉଁ ଚାହୁଁଥାଏ, ସେଠି କେବଳ ମରିଚିକା ହିଁ ଦେଖାଯାଉଛି, ଯେମିତି ପାଣି ଅଛି, ହେଲେ ବି ସେଠି ବାସ୍ତବରେ ନଥାଏ। ଏମିତି ସେ ଚାଲିଥାଏ। କହିଲା, ଏଠି ଆମ ମୋର ଜୀବନଟା ଯିବ ନିଶ୍ଚିତ, ଆଉ ଏଠି ଆଉ ବଞ୍ଚିବା କଷ୍ଟ, କାରଣ ପାଣି ନାହିଁ। ଗୋଟେ ପାଣି ସେ ପାଉନି, ମାନେ ବୁନ୍ଦେ ପାଣି କେଉଁଠି ବି ପାଉନୁ। ଯାହାଫଳରେ ସିଏ ପୁରା ବ୍ୟସ୍ତ ହେଇଗଲାନି। ତାପରେ ଶୋଷ ବହୁତ ଲାଗିଛି, ବହୁତ ହାଲିଆ ହେଇଗଲାନି। ଏମିତି ଚାହୁଁ ଚାହୁଁ ଲାଷ୍ଟରେ ସେ ଦେଖୁ ଦେଖୁ ଗୋଟେ କୁଡ଼ିଆ ଘର ତାଙ୍କୁ ଦେଖାଗଲା। ହଠାତ୍ ପୁରା ତାକୁ ଗୋଟେ କୁଡ଼ିଆ ଦେଖାଗଲା। ତାକୁ ପ୍ରଥମେ ବିଶ୍ୱାସ ହେଲାନି ଯେ ବାସ୍ତବରେ ଏଇଟା କୁଡ଼ିଆଟା ମାନେ ଅଛି ନା କୁଡ଼ିଆଟା ମୋତେ ଏମିତି ଦେଖାଉଛି। ଯେହେତୁ ପାଣି, ମାନେ ସେ କ'ଣ କହୁଛି ଯେ ପାଣି ମୁଁ ଖୋଜୁଛି, ତେଣୁ ତାକୁ ଯଦି ଲାଗୁଛି କାଳେ ସେଇଟା ହେଇଥିବ, ମାନେ ମିଛରେ ଦେଖାହେଉଥିବ, ମାନେ ମରିଚିକା ଭଳିଆ। କିନ୍ତୁ ତାପରେ ସେ ଆଉ ଟିକେ ପାଖକୁ ଗଲା। ଯାହାହେଲେ ଲାଷ୍ଟ ଷ୍ଟେଜ୍ ସେ ଯିବା ପାଇଁ ପଡ଼ିବ ନା, କାରଣ ବର୍ତ୍ତମାନ ସେ ମରିବା ପାଇଁ ଚାହୁଁଛି ଗୋଟେ ପଥିକଟେ। ତେଣୁ ସେ ମରିଯିବା ପୂର୍ବରୁ ସେ କହୁଛି, ନାଇଁ, ମୁଁ ଟିକେ ଚେଷ୍ଟା କରି ଦେଖେ, କାଳେ ଯଦି ସେଇଟା କୁଡ଼ିଆ ଘର ହେଇଥିବ, କେହି ଯଦି ଥିବେ। ହଠାତ୍ ଯାଇକି ସେ ଚାହିଁ ଚାହିଁ ପାଖକୁ ଯାଇ ଦେଖିବ, ବାସ୍ତବରେ ହଁ, ସେଇଟା ଗୋଟେ ଘର ଅଛି। ପୁରା ତା ପାଖକୁ ଗଲା। ପାଖକୁ ଗଲା ପରେ ଏତେ ଶୋଷ ତାକୁ ଲାଗିଥାଏ, ଏତେ ପାଖକୁ ଯାଇକି ଧୀରେ ଧୀରେ ହାଲିଆ ହେଇକି ବସି ଦେଖିଲା। ଦେଖିଲା କୁଡ଼ିଆ ଘରେ କେହି ବି ନାହାନ୍ତି। ସେ ଡାକିଲା ବାହାରୁ, କେହି ନାହାନ୍ତି। ଘରଟେ ଅଛି, ତା ପାଖରେ ଦେଖିଲା ଗୋଟେ ଭିତରେ, ଗୋଟେ ଘର ଭିତରେ କି ଗୋଟେ ଟ୍ୟୁବୱେଲ୍ କରାହେଇଛି। ମାନେ ଇଣ୍ଟରେଷ୍ଟିଂ କଥା ଦେଖ, ଘରେ ଏମିତି ଗୋଟେ କୁଡ଼ିଆ କରାହେଇଛି, ତା ଭିତରେ କି ଟ୍ୟୁବୱେଲ୍ ଗୋଟେ ରଖିଛି। ସେ ଟ୍ୟୁବୱେଲ୍ଟାକୁ ସେ ଦେଖିକି ବହୁତ ଖୁସି ହେଇଗଲା। କହିଲା, ଯାହା ହଉ, ଟିକେ ପାଣି ମଧ୍ୟ ମିଳିବ ଏବଂ ମୁଁ ଯାଇକି ଏଠି ବଞ୍ଚିକି ଯିବି। ତ ସେ ଭିତରକୁ ଗଲା, ଯାଇ ସେ ଟ୍ୟୁବୱେଲ୍କୁ ଦେଖିଲା। ଆଉ ଟ୍ୟୁବୱେଲ୍ଟା ହ୍ୟାଣ୍ଡ ପମ୍ପ ଥିଲା, ମାନେ ତାକୁ ଏମିତି ମାଡ଼ିବା ପାଇଁ ପଡ଼ିବ। ସେ ଟ୍ୟୁବୱେଲ୍କୁ ସେ ମାଡ଼ିବା ପାଇଁ ଚେଷ୍ଟା କଲା ଯେ ତାକୁ ମାନେ କଣ୍ଟିନ୍ୟୁ ସେ ପାଣି ବାହାର କରିବା ପାଇଁ ଚେଷ୍ଟା କଲା। କିନ୍ତୁ ପାଣି ବାହାର କରିବା ପାଇଁ ଯେଉଁ ଚେଷ୍ଟା କରିଥାଏ, ସେଥିରେ ସେ ବାରମ୍ବାର ଟ୍ରାଏ କଲା, ହାଲିଆ ହେଇଯାଇଥାଏ, ଚେଷ୍ଟା କରିଥାଏ, ତଥାପି ପାଣି କିନ୍ତୁ ବାହାରି ନଥାଏ। କାରଣ ପାଣି ସେଇଟା ମରୁଭୂମିଟା ନା, ପାଣି କେମିତି ବାହାରିବ? ହଠାତ୍ ସେ ଟ୍ୟୁବୱେଲ୍ରେ ପାଣି ଛାଡ଼ି ଯାଇଥାଏ। ସେ ବାରମ୍ବାର ମାଡ଼ୁଥାଏ। ସେ ଲାଷ୍ଟ ନିଜକୁ ପୁରା ହାରାସ ହେଇଗଲା। କହିଲା, ଟ୍ୟୁବୱେଲ୍ଟା ମିଳିଲା ଯେ, ହେ ଭଗବାନ, ମୋତେ ଟ୍ୟୁବୱେଲ୍ଟା ଦେଲ, କିନ୍ତୁ ସେଥିରେ ପାଣି ଆସୁନାହିଁ, କେମିତି ମୁଁ ବଞ୍ଚିବି? ପାଣି ସେ ହାଲିଆ ହେଇଯାଇଥାଏ, ଲାଷ୍ଟ ଥକିଗଲା, ପାରିଲାନି। ଯେହେତୁ ଅଲରେଡ଼ି ଶୋଷିଲା ହେଇଥାଏ, ତା ସହିତ ହାଲିଆ ବି ହେଇଯାଇଥାଏ, ତେଣୁ ସେ ପାରିଲାନି ଆଉ, ମାନେ ଟ୍ୟୁବୱେଲ୍ ଆଉ ମାଡ଼ି ପାରିଲାନି। କହିଲା, ଏଇଠି ମୋ ଜୀବନ ଯିବ, ମୁଁ ଏଠି ମୋତେ ରହିବା ପାଇଁ ପଡ଼ିବ, ଏଇଠି ମୁଁ ଗଲି। ତ ସିଏ କ'ଣ କରିବ ନା, ଧୀରେ କି ସେଠି ବସି ପଡ଼ିବ ଏବଂ ବସିକି ସେ ଭଗବାନଙ୍କୁ ଡାକିବ, ହେ ପ୍ରଭୁ, ମୋତେ କେମିତି ଜାଗାରେ ପହଞ୍ଚିଲ? ଯଦି ବି ପହଞ୍ଚିଲ, ଟିକେ ପାଣି ଯଦି ଟ୍ୟୁବୱେଲ୍ଟେ ଦେଲ, ଟ୍ୟୁବୱେଲ୍ରୁ ପାଣି ଆସୁନି। ତେଣୁ ସିଏ କ'ଣ କରିବ ନା, ସିଧା ସେଠି ବସି ପଡ଼ିବ। ବସି ପଡ଼ିକି ଏମିତି ମୁଣ୍ଡଟାକୁ ଟିକେ ତଳକୁ ଏମିତି ଉପରକୁ ଦେଖିକି ବସିଲା ଭଳିଆ ଚାହିଁବ। ଚାହିଁଲା ପରେ ହଠାତ୍ ତା ଆଖି ପଡ଼ିଯିବ ଯେ, ଦେଖିବା ପାଇଁ ପଡ଼ିବ ଯେ, ତାକୁ ଉପରେ ଦେଖିବ ଯେ ଗୋଟେ ବୋତଲଟେ ଟଙ୍ଗା ହେଇଛି, ଯେଉଁଥିରେ କି ପାଣି ଫୁଲ୍ ଅଛି। ତ ସେ ପାଣି ଦେଖିଲା ଯେତେବେଳେ, ସେ ପାଣି ଦେଖିକି ପୁରା ଖୁସି ହେଇଯିବ, କାରଣ ଯାହା ପାଣିଟି ମିଳିଗଲା, ଭଗବାନ ମୋତେ ଦେଲେ ଲାଷ୍ଟ। ସେ ପାଣିକି ସେ ଖୁସି ହେବ। ତେଣୁ ସେ ପାଣି ବୋତଲଟା ଯେତେବେଳେ ଉପରୁ ସେ ଖୋଲିକି ଆଣିବ, ଆଣିଲା ବେଳକୁ ଦେଖିବ ଗୋଟେ ଛୋଟ କାଗଜଟେ ଲେଖା ହେଇଛି। ତା ଭିତରେ ଗୋଟେ କାଗଜଟେ ଅଛି, କାଗଜଟା ବାନ୍ଧା ହେଇଛି ସେ ପାଣି ବୋତଲ ପାଖରେ। ସେ ପ୍ରଥମେ ସେ କାଗଜଟା ଯେହେତୁ ବାନ୍ଧା ହେଇଛି, କାଗଜଟା ଖୋଲିଲା ଏବଂ ସେ କାଗଜଟା ଖୋଲିକି ସେ ଦେଖିଲା କ'ଣ ଲେଖା ହେଇଛି। ସେଥିରେ ଲେଖା ହେଇଛି ଯେ ଏହି ପାଣିକୁ ବ୍ୟବହାର କରି ଟ୍ୟୁବୱେଲ୍କୁ ଚଲାନ୍ତୁ ଏବଂ ଟ୍ୟୁବୱେଲ୍ରୁ ପାଣି ବାହାରିଲା ପରେ ଯେଉଁ ପାଣି ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ବ୍ୟବହାର କରନ୍ତୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ପଥିକ ପାଇଁ ପାଣି ସେଇଭଳି ଗୋଟେ ବୋତଲରେ ଟାଙ୍ଗି ଦେଇଯିବେ। ସିଏ ଏଇ କଥା ଦେଖିକି ବହୁତ ମାନେ ଆଶ୍ଚର୍ଯ୍ୟ ହେଲା। କହିଲା, ବର୍ତ୍ତମାନ ମୁଣ୍ଡ ଭିତରେ ବହୁତ କନଫ୍ୟୁଜନ୍ ହେଇଗଲା ଯେ କ'ଣ କରିବି? ମୁଁ ପାଣିଟା ପିଇବି ନା ମୁଁ ସେ ଟ୍ୟୁବୱେଲ୍କୁ ବ୍ୟବହାର କରିବି? ଯଦି ପାଣି ଟ୍ୟୁବୱେଲ୍ ବ୍ୟବହାର କଲା ପରେ ନ ଆସିଲା, କିଏ ଯଦି ମିଛ ଲେଖିଥିବ? ଏଇସବୁ କନଫ୍ୟୁଜନ୍, ସେ ବହୁତ ପରିଶାନ, ମାନେ ଟେନସନ୍ ହେଇଗଲା ଯେ କ'ଣ କରିବି ଲାଷ୍ଟ, ମୁଁ ବଞ୍ଚିବି? ଯଦି ପାଣି ନ ବାହାରିଲା, ମୁଁ ମରିବି। ଯଦି ପାଣି ବାହାରିଲା, ତାହେଲେ ଖୁସି କଥା। ତେଣୁ ସେ ସେଇ ଡିସିସନ୍ ଆଉ ନେଇପାରିଲାନି। ସେଇ ସମୟ ସେ ଭାବିଲା ଯେ ମୁଁ କ'ଣ ଡିସିସନ୍ ନେବି। ତ ତାପରେ ଶେଷରେ ସେ ଜଣେ କହିଲା, ଯଦି ବି ନ ବାହାରେ, ସେ ନିଜକୁ ମାନସିକ ସ୍ତରରେ ତା ମୁଣ୍ଡକୁ ଭଲକି ଚିନ୍ତା କଲା ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ହେଲା ଯେ ଯାହା ହେଲେ ବି ଯଦି ଯେହେତୁ ଲେଖା ହେଇଛି, ତ ଏ କାର୍ଯ୍ୟ କରୁ ନ କରୁ ମୁଁ ଥରେ ତ ଚେଷ୍ଟା କରିବି। ଜୀବନ ଯାଉ ପଛେ, ମୁଁ ଭବିଷ୍ୟତ ପାଇଁ ତ ଟିକେ ଭାବିବି ଯେ ଯାହାଫଳରେ କି ଅନ୍ୟ ଯିଏ ଆସିବ ପଥିକ, ତାର କିଛି ଉପକାର ହେଇପାରିବ। ସେଇ ଡିସିସନ୍ ନେଇକି ସେ ନିଜ ଭଗବାନଙ୍କୁ ଡାକିକି କହିଲା, ଯାହା ବି ହଉ, ମୁଁ ଏ ପାଣିକି ବ୍ୟବହାର କରିବି ଏବଂ ଟ୍ୟୁବୱେଲ୍ରୁ ପାଣି ବାହାରିବା ପାଇଁ ଚେଷ୍ଟା କରିବି। ଯଦି ନ ବାହାରିବ ନାହିଁ, ତଥାପି ମୁଁ ଚେଷ୍ଟା କରିବି। ଏଇଟା ଥିଲା ତାର ଗୋଟେ ଡିସିସନ୍ ଥିଲା। ତାପରେ ସେ ପାଣିକୁ ଆଣିଲା। ଆଣି ସାରିକି ସେ ଟ୍ୟୁବୱେଲ୍ରେ ପକାଇଲା ଏବଂ ଟ୍ୟୁବୱେଲ୍ ପକାଇ ସାରି ସଙ୍ଗେ ସଙ୍ଗେ ସେ ଯେଭଳି ମାଡ଼ିବା କଥା ଟ୍ୟୁବୱେଲ୍ଟାକୁ ବ୍ୟବହାର କଲା। ସଙ୍ଗେ ସଙ୍ଗେ ଦେଖିଲା ପାଣି ସେ ଟ୍ୟୁବୱେଲ୍ ବହୁତ ଟ୍ୟୁବୱେଲ୍ ପାଣି ଆସିଲା, କଣ୍ଟିନ୍ୟୁ ଆସିଲା ଏବଂ ସେ ତା ମନ ମୁତାବକ ପାଣି ପିଇଲା। ପିଇ ସାରିକି ତା ଯେଉଁ ବୋତଲ ଥିଲା, ଅନ୍ୟାନ୍ୟ ଜିନିଷ, ସେଇଥିରେ ସେ ପାଣି ପୁରେଇଲା। ପୁରେଇ ସାରିକି ସେ ବୋତଲ ଯେଉଁ ଟଙ୍ଗା ହେଇଥିଲା ବୋତଲ, ସେଥିରେ ପୁଣି ପାଣି ପୁରେଇଲା ଏବଂ ପୁରେଇକି ଟଙ୍ଗେଇ ଦେଲା। ଟଙ୍ଗେଇବା ପୂର୍ବରୁ ସେ କାଗଜରେ ଆଉ କିଛି ପଦ ସେ ଲେଖିଦେଲା, ଏକ୍ସଟ୍ରା ଆଡ଼୍ କଲା। କହିଲା, "ବିଶ୍ୱାସ କରନ୍ତୁ, ଏହା କାମ କରେ।" ମାନେ ଏଇ ଯେଉଁ ବୋତଲରେ ଲେଖା ହେଇଥିବା କଥାଟା, ଏହା କାମ କରିବ, ନିଶ୍ଚିତ କାମ କରିବ। ସେଇଟା ହେଇଗଲା, "ବିଶ୍ୱାସ କରନ୍ତୁ, ଏହା କାମ କରୁଛି।" ଏଇ ୱାର୍ଡ଼ଟା ଲେଖିଦେଇକି ଆଡ଼୍ କରି ସିଏ ଗଲା। ତ ସେଇଠି ଆମେ ଏଇଠି ଏଇ କଥାରେ ଆମେ ଶିଖିବା ପାଇଁ ପାଇଲୁ ଯେ ଗପଟା ଏଭଳି ଗପ ଯେ ଆମେ ବଞ୍ଚିବା ସହିତ ଅନ୍ୟମାନେ କିଭଳି ଆମ ସହିତ ବଞ୍ଚିବା, ଭବିଷ୍ୟତର ଆମ ଯେଉଁ ଭବିଷ୍ୟତ ଅଛି ତା ପ୍ରତି କିଭଳି ଆମେ ସଚେତନ ହେବା, ତା ପ୍ରତି ଆମେ ଗୁରୁତ୍ୱ ଦେବା। କାରଣ ଯଦି ଆମ ରିସୋର୍ସ ଯେଉଁ ଅଛି ଆମ ପାଖରେ, ସେ ରିସୋର୍ସକୁ ଯଦି ଆମେ ମନ ଇଚ୍ଛା ବ୍ୟବହାର କରିବା, ସେ ଭବିଷ୍ୟତରେ ସେ ଆମ ପୃଥିବୀର ବହୁତ କିଛି ନଷ୍ଟ ହେଇଯିବ। ତେଣୁ ଏଇ ଶିକ୍ଷଣୀୟ କଥାରୁ ଯଦି ଆପଣମାନେ କିଛି ଶିଖିବା ପାଇଁ ପାଇଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଠିକ୍ ଲାଗୁଛି ବା ଭଲ ଲାଗୁଛି, ଟିକେ ଇଣ୍ଟରେଷ୍ଟିଂ ଲାଗୁଛି କିଛି ଷ୍ଟୋରି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you for watching. मिलते हैं नेक्स्ट वीडियो में। Thank you.